ଆସୁଛି ଶଙ୍କର ମୋନା ଭାଇଙ୍କ ସହିତ ଧମାଲ କରିବ ସୁପ୍ରିୟାଙ୍କ ଯୋଡ଼ି। ନିର୍ଦ୍ଦେଶକ ଏନ୍ ପାଢ଼ୀଙ୍କ ଦ୍ୱାରା ନିର୍ମିତ ଫିଲ୍ମ ଶଙ୍କର ଦ ବ୍ରେଷ୍ଟ୍ରୟରେ ଶୀର୍ଷକ ଭୂମିକାରେ ଅଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କ ବିପକ୍ଷରେ ଏଥିରେ ନାୟିକା ସୁପ୍ରିୟା ଅଭିନୟ କରିଛନ୍ତି। ଦୁହିଁଙ୍କ ଚରିତ୍ର ଏହି ଫିଲ୍ମର କାହାଣୀକୁ ନେଇ ଗତିଶୀଳ କରୁଛି। ଆକ୍ସନ ଓ ଇମୋସନରେ ପରିପୂର୍ଣ୍ଣ ଏହି ହାଇଭୋଲଟେଜ୍ ଡ୍ରାମା ଦର୍ଶକଙ୍କୁ ପୁରା ମନୋରଞ୍ଜନ ଦେବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏମାନଙ୍କ ବ୍ୟତୀତ ଦେବା, ଦିବ୍ୟା, କୁନା ତ୍ରିପାଠୀ ଏବଂ କେକେ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଜଣେ ସାବତ ପୁଅର ଭୂମିକାକୁ ସିଦ୍ଧାନ୍ତ ସୁନ୍ଦର ଭାବରେ ନିଭାଇ ଦର୍ଶକଙ୍କ ମନ ଜିଣିବେ ବୋଲି ଆଶା ରଖିଛନ୍ତି। ସେହିପରି ସୁପ୍ରିୟା ଦିବ୍ୟାଙ୍କ ଚମକ ଏ ଫିଲ୍ମକୁ ଅଧିକ ଆକର୍ଷଣୀୟ କରିବ ବୋଲି କୁହାଯାଉଥିବା ଶୁଣିବାକୁ ମିଳୁଛି। ଜାଗୃତି ଲାଇଭ ମିଡିଆ।